नमस्कार, आम मंत्री को स्वागत। आमर ये स्वतंत्र सेगमेंट रे आमे आमर मंत्री मान सहित आपण मानकर परिचित कराई था। आज आम गण से जड़े महिला मंत्री अच्छा ये जड़े मंत्री जे प्रथम थर विधायिका होती प्रथम थर विधायिका होगा सत्वे से प्रथम थर मंत्री पदर स्थान पाई भावुँ आपण मैंने अनुमान कर सारी क्या कथ कौ आम कहूँ हस्तंत बयनशिल्प मंत्री श्रीमती पद्मिनी दियान कथ चलत स्वागत करवा। मैडम आपन को स्वागत करुच्छे आम स्वतंत्र कार्यक्रम को। प्रथम थर विधायिका हेले प्रथम थर विधायिका होगा पर आपन को मंत्रिमंडल में स्थान मिलगला केते खुशी आपन आमती अनुभव कर बहुत खुशी अनुभव बहुत कर बहुत खुशी अच्छे हाँ। भाभी मंत्रिमंडल स्थान मिल पूर्व आशाई थी आप ना ना मु आशाई नी मंत्री आशाई नी केवल एम एल ए आशाई थी आशाई नथिले किंतु आपनको उपरे नवीन भरोसा कले एवं सबुबेले नवीन महिला सशक्तिकरण दिगरे तांकर नाराबाजी थिला एवं सेही दिगरे मध्ये से आपनको उपरे भरोसा कले जने महिला मंत्रीको उपरे आपनको लागुछ आपनको दायित्व टिके बढी जाइछ वर्तमान माननीय मुख्यमंत्री श्री तो नवीन पटनायक मो उपरे भरोसा कर जा दायित्व दैछन्ति मु गुरु दायित्व दैछु मु निश्चित भाबरे तुले आज्ञा आपन मैडम प्रथमे समिति सभ्य भाबे निर्वाचित होइथिले पूर्वरु एवं एबे मंत्री होती प्रथम ब्लॉक ऑफिस रे काम करू थिला एबे विधानसभा ये पूरा जर्नी टा आपन को केमती रही भल रही जेहेतु मु तल लेवल रु आस पंचायत लेवल रु जाई छी लोकन के पाखरे समस्या को नहीं जो जाई छी सब खुशी लगुच लोकन जनसेवा जनसेवा आसमें कहे आप ग्राउंड लेवल आपको लगुच्छे साधारण लोक समस्या को अधिक भल कि बुझीपारे निश्चित भाव में अधिक बुझीपारि जिते जनसाधारण जिते माननीय मुख्यमंत्री जे लोखामुखी कार्यक्रम को आग को नापी मु चाहिए कोटपाड हूँ गोटे आदिवासी अध्युषित अंचल एवं तार विधायिका वर्तमान आपण अच्छा मंत्रिमंडल में स्थान पाई तो कोटपाड को नहीं आपर कौन रही आगामी स्वप्न ताकू केमती आपड़ डेवलप करेंगे जो आदिवासी लोक मैंने तांकर उन्नति किभली करेंगे निश्चित भाव हम जेहेतु समस्ते पाई भी आग को जो कम रही जाइबू मो माननीय मुख्यमंत्री नवीन पटनायक उपस्थापन करी मैडम कांग्रेस गड़ा कोटपाड एवं कांग्रेस गड़े आपड़ धसे पशी से विजयी होती तार पुरस्कार स्वरूप आपण को मंत्रिमंडल स्थान मिली केते तगड़ा थिला फाइट से बहुत ये थिला किंतु आमर जो माननीय मुख्यमंत्री सरकार योजना देख लोकर ये आम योजना देख लोके चाहूल तरह पर हो से चाहूल जे परिवर्तन हो बोली आपण जेहेतु से प्रार्थी थे लोक मैंने आपण भरोसा कले से भरोसा को आपड़ आगे केमती निभेवे मुझे भरोसा जो देखते मो उपरे निश्चित भाव में मुझे तुले मैडम आपण को गोटे गुरुत्वपूर्ण विभाग दायित्व मिली हस्तंत आ बयन शिल्प ये विभाग को आप कि दिन हम तो दायित्व नहीं विभाग को बर्तमान सुधा केत दूर बुझे बर्तमान तो ये बुझिले अधा बुझी सारे जो कोटपाड़ बयन शिल्प जो अच्छी आमर सी भितर भी मुझे आलोचना करुझी भी आगे कौन रही फोकस आपंकर हस्तंत बयनशिल्प को आपड़ कि उन्नति करेंगे आग को ये शिल्प को नहीं आग को भल कम हम जमी आम समस्त जो बुनाकार मानक बहुत उन्नति हम से विषय में मुझे श्रीजुक्त नवीन पट्टनायक पाखे जाए उपस्थापन करी आग को जमी हम आम भल कम मैडम कृषि पर कहुए गोटे बड़ शिल्प हूँ हस्तंत शिल्प जो अधिक रु अधिक लोक आर्टिस्ट मैंने कहवा रोजगार पाई तो ये शिल्प आग को किभली उन्नति कर जो मैंने ये कम करूँ आर्टिस्ट अच्छा जो मैंने बुणाकार अच्छा से मानकर किभली उन्नति हो पार से दिग्वे आप चिंताधारा कौन रही बहुत चिंताधारा तो अच्छे जमी उन्नति पाइबे से आग को बढ़े से आमको खुशी किंतु किभली उचित पारिश्रमिक मिल पार आग को से किभली बढ़े कारण देखो जी हस्तंत बयनशिल्प कथ कह गोटे यही विभाग शिल्प जहाँ को नहीं ओडिशा सब प्राउड फिल कै ओडिशा गर्व अनुभव कै यार देश विदेश आदृति रही किंतु जो मैंने प्रकृति में ग्राउंड लेवल ले काम करुछन्ती जो मैंने बुणाकार मैंने अच्छा से मैंने जितकी प्रोत्साहन से मानको मिलवा कथा जितकी उचित पारिश्रमिक मिलवा कथा से मैंने से पापार ना तो किभली उन्नति हे से दिग्वे आप चिंता कर दिग्पी मुझ श्रीजुक्त नवीन पट्टनायक पाखे जाए मुझे उपस्थापन करी जे लोक अधिकांश लोक आम जो अच्छा से पाइबे अधिक लाभ पाइपर बुणाकार को किसी स्वतंत्र योजना हो से दिग्वे आप चिंता करेंगे कि हाँ निश्चित भाव
କେତେ ଚ୍ୟାଲେଞ୍ଜ ଦେଖୁଛନ୍ତି ଆପଣ ଏଇ ସେକ୍ଟରରେ? ଆପଣଙ୍କୁ ଏଇ ଯେଉଁ ବିଭାଗର ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, ଏ ବିଭାଗରେ ଆପଣ କେତେ ଚ୍ୟାଲେଞ୍ଜ ଦେଖୁଛନ୍ତି? କେଉଁଭଳି ଭାବେ ବୁଣାକାରମାନେ, ସବୁଠୁ ବଡ଼ କଥା ବୁଣାକାରମାନେ ଆପଣଙ୍କ ସହିତ ସିଧାସଳଖ କଥା ହେଇପାରିବେ, ତାଙ୍କର ସମସ୍ୟା ଆପଣଙ୍କ ପାଖରେ ପହଞ୍ଚାଇ ପାରିବେ, ସେ ନେଇ ଆପଣ କିଭଳି ସେମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ରହିବେ, ସେ ଦିଗରେ ଆପଣ କିଛି ଚିନ୍ତା କରିଛନ୍ତି? ହଁ, ନିଶ୍ଚିତ ଚିନ୍ତା କରିଛି, ଯାଇକି ଡାଇରେକ୍ଟ କଥାବାର୍ତ୍ତା ବି ହେବି, ଯାଇକି ତାଙ୍କର ସମସ୍ୟା ବି ବୁଝିବି, ନେଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ସେ ସବୁ ନେଇକି ଉପସ୍ଥାପନ କରିକି ଦେଖାଇବି। ମ୍ୟାଡ଼ାମ, ଦୀର୍ଘ 20 ବର୍ଷ ପରେ ଯଦି କହିବା, ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଜଣେ ବିଧାୟିକା ମନ୍ତ୍ରୀ ହୋଇଛନ୍ତି, କେତେ ଦାୟିତ୍ୱ ବଢ଼ିଛି ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ କାନ୍ଧରେ ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ ରହିଛି, ସେ ଦାୟିତ୍ୱକୁ ଆପଣ କିଭଳି ତୁଲାଇବେ? ସେଇଟା ତ ମୁଁ ନିଶ୍ଚିତ ଭାବରେ ଯାଇକିରି ମୋ ଲୋକଙ୍କ ସମସ୍ୟାରେ ମୁଁ ରହିବି, ବୁଝିବି, ଲୋକେ ମୋ ଉପରେ ଭରସା କରିଛନ୍ତି, ତାଙ୍କ ଯେ ଆମ କୋରାପୁଟ ଅଭିଭୁକ୍ତ କୋରାପୁଟବାସୀ, ମୋ କଠପାଡ଼ବାସୀ ସମସ୍ତେ ମୋ ଉପରେ ଭରସା କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରେ ଯାଇ ମୁଁ କାମ କରିବି। ମ୍ୟାଡ଼ାମ, ଏଇ ଯେଉଁ ହସ୍ତତନ୍ତ ଓ ବୟନଶିଳ୍ପ ଦେଶ ବିଦେଶରେ କିଭଳି ଏହାର ପ୍ରଚାର ପ୍ରସାର ହୋଇପାରିବ, ସେ ଦିଗରେ ଆପଣ କ'ଣ ଚିନ୍ତା କରିଛନ୍ତି? କେମିତି ଆଗକୁ ପ୍ରଚାର ପ୍ରସାର ହୋଇପାରିବ, ଦେଶ ବିଦେଶରେ କିଭଳି ଆଦୃତି ବଢ଼ିପାରିବ? ସେସବୁ ମୁଁ ଯାଇକି କରିବି, ସବୁ ଯାଇକି ସବୁ ରାଜ୍ୟରେ ଯେଉଁ ଦାୟିତ୍ୱ ମୋତେ ଗୁରୁ ଦାୟିତ୍ୱ ସାର୍ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଯାଇଛି, ସମସ୍ତଙ୍କ ରାଜ୍ୟ ସାରା ବି ବୁଲିକି ମୁଁ କରିବି, ଚେଷ୍ଟା କରିବି। ଆଜ୍ଞା, ଚେଷ୍ଟା କରିବା, ଆଗକୁ ଯେମିତି ହେଇପାରିବ ବେଶୀ ପ୍ରଚାର ପ୍ରସାର। ମ୍ୟାଡ଼ାମ, କୋଟପାଡ଼ର ଯଦି ଶାଢ଼ୀ କଥା କହିବା, ଏଇ ଶାଢ଼ୀର ବହୁତ ଆଦୃତି ରହିଛି, କୋଟପାଡ଼ର ଯେଉଁ ପାଟ ଶାଢ଼ୀ କଥା କହିବା, କିନ୍ତୁ ଏଇ ଶାଢ଼ୀ ଆହୁରି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି, ବାହାରେ ବି ଲୋକ ଜାଣିବାର ଆବଶ୍ୟକତା ରହିଛି, ତ ସେ ଦିଗରେ ବି ଆପଣ କିଛି ଚିନ୍ତା କରିବେ? ନିଶ୍ଚିତ ଭାବରେ ମୁଁ ଚିନ୍ତା କରିଛି, ଯେହେତୁ କୋଟପାଡ଼ର ଶାଢ଼ୀ ଯେମିତି ଅଛି, ଆଗକୁ ଯେମିତି ବଢ଼ିବ, ଆଗକୁ କେମିତି ଯାଇପାରିବ, ସେ ପ୍ରାଧାନ୍ୟତା କେମିତି ମିଳିବ, ସେସବୁ ଚିନ୍ତା କରିଛି ମୁଁ ବି। ମ୍ୟାଡ଼ାମ, ଯେଉଁ ବୁଣାକାରମାନେ ଅଛନ୍ତି, ସେମାନଙ୍କର ଦକ୍ଷତା ବିକାଶ କିଭଳି ହୋଇପାରିବ? କାରଣ ଅନେକ ବୁଣାକାର ଏଭଳି ମଧ୍ୟ ସାଧାରଣରେ ଦେଖିଥିବେ, ଆପଣ କମ୍ପ୍ଲେନ୍ କରୁଛନ୍ତି ଯେ ଏଇଟା ଆମର ପାରମ୍ପରିକ କାମ ହେଉଛି, ଆମେ ବୁଣାକାରର କାମ କରୁଛୁ, କିନ୍ତୁ ଯେତିକି ପାରିଶ୍ରମିକ ମିଳିବା କଥା ଆମକୁ ମିଳୁନି, ବା ଯେତିକି ପ୍ରୋତ୍ସାହନ ମିଳିବା କଥା, ତ ତାଙ୍କର ଦକ୍ଷତା ବିକାଶ ଦିଗରେ ତାଙ୍କୁ କିଭଳି ଭଲ ଟ୍ରେନିଂ ମିଳିପାରିବ, ସେମାନେ ଆଗକୁ କିଭଳି ଭଲ କାମ କରିପାରିବେ, ସେ ଦିଗରେ ଆପଣ କିଛି ଚିନ୍ତା କରିଛନ୍ତି? ହଁ, କରିଛି, ସେ ଯେମିତି ଆଗକୁ ବଢ଼ିପାରିବେ, ଯେଉଁ ଟ୍ରେନିଂ ଦିଆହେଉଛି ତାଙ୍କୁ ବି ଯାଇକିନା ଲୋକଙ୍କ ପାଖରେ ଯେଉଁ କରାହେଉଛି ସେସବୁ କରିବା ପାଇଁ ଆମେ ଦେଇଛୁ। ଏବଂ ଆଉ ଗୋଟେ ବଡ଼ କଥା ଯେ ତାଙ୍କ ପାଖରେ କଞ୍ଚା ମାଲର ମଧ୍ୟ କିଭଳି ଭାବେ ଠିକ୍ ଭାବରେ ପହଞ୍ଚିବ, ସେ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ସେ କଥା ବି ମୁଁ କହିଛି, କଞ୍ଚାମାଲ ଅଧିକାଂଶ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ବୋଲି କୁହାଯାଇଛି, ସେଟା ବି କହିଛି, ଉପସ୍ଥାପନ କରିବି, ସେ ଭିତରେ ଯିବେ, ତାଙ୍କ ପାଖରେ ପହଞ୍ଚିବା ଦରକାର ବୋଲି କହିଛି। ଏବଂ ଆଉ ଗୋଟେ ବି ବଡ଼ କଥା, ଯେମିତି ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ ମ୍ୟାଡ଼ାମ, ଏହାର ପ୍ରଚାର ପ୍ରସାର ବହୁତ ହେଉଛି ଏବଂ ଦେଶ ବିଦେଶରେ ମଧ୍ୟ ଆଦୃତି ରହିଛି, କିନ୍ତୁ ବହୁତ ପାରମ୍ପରିକ ବୁଣାକାରମାନେ ଅଛନ୍ତି ଯେଉଁମାନେ ପାରମ୍ପରିକ ବୃତ୍ତି ଛାଡ଼ି ଅନ୍ୟ ବୃତ୍ତିକୁ ପଳାଉଛନ୍ତି, କାରଣ ଏଇଠି ବେଶୀ ସୁବିଧା ସୁଯୋଗ ସେମାନେ ପାଉନାହାନ୍ତି, ତ ସବୁଠୁ ବଡ଼ କଥା ସେଇମାନେ ହିଁ ସେ ବୃତ୍ତିରେ ରହିବା କଥା, ତାହେଲେ ଯାଇକି ଏଇ ଶିଳ୍ପ ଆଗକୁ ବଢ଼ିପାରିବ, ତ ସେ ଦିଗରେ ଆପଣ ସେମାନଙ୍କୁ କ'ଣ ଗୋଟେ ଉପଦେଶ ଦେବେ ଏବଂ କିଭଳି ତାଙ୍କୁ ପ୍ରୋତ୍ସାହନ ଦେବେ? ଯେହେତୁ ବାହାରେ ଯେଉଁ ଯାଉଛନ୍ତି କହିଲେ, ସେସବୁ ଯେଉଁ ବୁଣାକାର ଅଛନ୍ତି ତାଙ୍କେ ଆମେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ଏଇସବୁ ଆମେ ଆଲୋଚନା କରିବୁ, ଆଲୋଚନା କରିବେ କେମିତି ତାଙ୍କୁ ଟ୍ରେନିଂ ଦିଆହେବ, ଟ୍ରେନିଂ ଦିଆହେବ, ସେସବୁ ଭିତରେ ଉପସ୍ଥାପନ ତାଙ୍କ ପାଖରେ ନେଇକି କରିବି। ଆପଣଙ୍କୁ ତ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ଦାୟିତ୍ୱ ଦିଆଯାଇଛି, କିନ୍ତୁ ଜଣେ ମହିଳାଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କର ଯଦି ନାରା କଥା କହିବା, ଆପଣଙ୍କର ଯଦି BJDର ଏଜେଣ୍ଡା କଥା ମଧ୍ୟ କହିବା, ତାହେଲେ ମହିଳା ହେଉଛନ୍ତି ବିକାଶର ଡବଲ ଇଞ୍ଜିନ୍ ବୋଲି କହିଥିଲେ ଏବଂ ସବୁବେଳେ ମହିଳାମାନଙ୍କ ଉପରେ ବେଶୀ ଦାୟିତ୍ୱ ଦେଇଛନ୍ତି, ତ ମହିଳାମାନଙ୍କର ଉନ୍ନତି ଦିଗରେ ଆପଣ କିଭଳି ଚିନ୍ତା କରୁଛନ୍ତି, ତାଙ୍କର ଉନ୍ନତି କିଭଳି କରିବେ? ମୁଁ ତ ଆମର ଆଦିବାସୀ ଅଞ୍ଚଳ, ଯେହେତୁ ମହିଳାମାନେ ବି ଆଗକୁ ଆସିଲେଣି, ତାଙ୍କ ପାଇଁ ପ୍ରାୟ ମୁଁ ତାଙ୍କୁ ବି ଆଗକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ, ତାଙ୍କ ପାଇଁ ପ୍ରାୟ କାମ ବି ଆମେ କରୁଛୁ ତଳେ। କିନ୍ତୁ ଆଦିବାସୀ ଅଞ୍ଚଳର ମହିଳାମାନେ ଏବେ ବି ଘର କୋଣରେ? ନାଇଁ ନାଇଁ, ସବୁ ବାହାରି ସାରିଲେଣି, ଯେହେତୁ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶା ଭରସା ତାଙ୍କେ ଯେଉଁ କରୁଛନ୍ତି, ସବୁ ବାହାରେ ଚୁଲି ମୁଣ୍ଡରେ ଯିଏ ଥିଲେ ମାଆ ମାନେ ଆଗକୁ ଆସି କହିପାରିଲେ, ଯାଇପାରିଲେ, ଆମେ ଯେମିତି ଆସିଛୁ ସେମିତି ଲୋକ ବି ବାହାରିଛନ୍ତି। ଏବଂ ଆପଣଙ୍କୁ ଦେଖିକି କେତେ ଲୋକ ମ୍ୟାଡ଼ାମ ପ୍ରେରଣା ପାଇଲେଣି, ଆପଣ ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛନ୍ତି, ଏବଂ ଆପଣ ଯେଉଁଭଳି କହିଲେ ଯେ ମୁଁ ନିଜେ ଗ୍ରାଉଣ୍ଡ ଲେବୁଲରୁ ଆସିଛି ଏବଂ ଲୋକମାନଙ୍କର ସମସ୍ୟାକୁ ମୁଁ ଠିକ୍ ଭାବରେ ବୁଝିଛି, ଏବଂ ଆପଣ ବର୍ତ୍ତମାନ ଗୋଟେ ଆସି ବିଧାନସଭାକୁ ପହଞ୍ଚିଲେ ଏବଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇସାରିଲେଣି, ତ ସେଇ ଅଞ୍ଚଳର ମହିଳାମାନେ ଆପଣଙ୍କୁ ଦେଖେ କେତେ ଗୌରବାନ୍ୱିତ ହେଉଛନ୍ତି, କେତେ ଗର୍ବିତ କରୁଛନ୍ତି, ବହୁତ ଖୁସି ବି ଅଛନ୍ତି, ଯେହେତୁ ଆମ ମହିଳା ଗୋଟେ ମନ୍ତ୍ରିମଣ୍ଡଳରେ ସାମିଲ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ବି ଧନ୍ୟବାଦ ଦେଉଛନ୍ତି ସାର୍ଙ୍କୁ ବି, ସମସ୍ତଙ୍କର ଆଶା ଭରସାରେ ମୁଁ ହେଇଛି, ତାଙ୍କ ଆଶୀର୍ବାଦ ଲାଗି ହେଇଛି,
ମୋ ଲୋକଙ୍କର ମହିଳାମାନଙ୍କର ବି ଅଛି। ଆଜ୍ଞା, ମହିଳାମାନେ ଆପଣଙ୍କ ଉପରେ ଭରସା କରିଛନ୍ତି? ହଁ, ବହୁତ ଭରସା କରିଛନ୍ତି। ସବୁଠୁ ବଡ଼ କଥା ବହୁତ ବଡ଼ କଥା ସେମାନେ ମୋ ଉପରେ ଭରସା କରିଛନ୍ତି, ଆଶୀର୍ବାଦ ବି କରିଛନ୍ତି। ହଁ, ଏବଂ ଆଉ ଗୋଟେ ବି ବଡ଼ କଥା ମ୍ୟାଡ଼ାମ, ନବୀନ ବି ଆପଣଙ୍କ ଉପରେ ଭରସା କରିଛନ୍ତି, କାରଣ ଆପଣ ହେଉଛନ୍ତି ହାତ ଗଣତି କିଛି ବିଧାୟକଙ୍କ ମଧ୍ୟରେ ଅନ୍ୟତମ ଯେଉଁମାନେ ପ୍ରଥମ ଥର ବିଧାୟକ ହେବା ପରେ ମନ୍ତ୍ରିମଣ୍ଡଳରେ ସୁଯୋଗ ପାଇଛନ୍ତି। ଏଭଳି ବହୁତ କମ୍ ଜଣ ସୁଯୋଗ ପାଇଥାନ୍ତି, କିନ୍ତୁ ଆପଣଙ୍କ ଉପରେ ଭରସା କରିଛନ୍ତି ନବୀନ ଏବଂ ପ୍ରଥମ ଥର ବିଧାୟକ ହେବା ସତ୍ତ୍ୱେ ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି, ତ ଆପଣ କେତେ ଟାଣ କରିବେ ନବୀନଙ୍କ ହାତ ମୁଠାକୁ? ନିଶ୍ଚିତ ଭାବରେ ସାର୍ ମୋତେ ଯାହା ଭରସା କରି ସାର୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଭରସା କରି ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ମୁଁ ଟାଣ କରିବାକୁ ଚାହିଁବି, ମହିଳାମାନଙ୍କୁ ଆଗକୁ ଆଉ ଥରେ ଆଣିବି। ଆଗକୁ ମ୍ୟାଡ଼ାମ ଆପଣଙ୍କର ଫୋକସ୍ କ'ଣ ରହିବ? ମନ୍ତ୍ରିମଣ୍ଡଳକୁ ନେଇ, କୋଟପାଡ଼କୁ ନେଇ ଆପଣଙ୍କର କ'ଣ ରହିଛି? ଆଗକୁ ଭିଜନ୍ କ'ଣ ରହିଛି? ଫୋକସ୍ ତ ରହିଛି, ମୁଁ କେମିତି ଆଗକୁ ଆଉ ଥରେ ଆମର ଏକ ନମ୍ବର ଆମର ଯେଉଁ ଅଛି କୋରାପୁଟ ଅଭିଭୁକ୍ତ କୋରାପୁଟ ଜିଲ୍ଲା, ସେ ଆମର କୋଟପାଡ଼ବାସୀଙ୍କର ଆଶୀର୍ବାଦ, ଅଭିଭୁକ୍ତ କୋରାପୁଟବାସୀଙ୍କର ଆଶୀର୍ବାଦ, ଯେହେତୁ ଏ ଆମର ସାରା ଓଡ଼ିଶା ପାଇଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ସାର୍, ସେଇଟା ପାଇଁ ମୁଁ ନିଶ୍ଚିତ ଭାବରେ ସେଇଟାକୁ ନିଶ୍ଚିତ ଭାବରେ ଆପଣ ତୁଲେଇବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ଆଲୋଚନା କଲେ, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଗଣରେ ଆଜି ସାମିଲ ଥିଲେ ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ସ୍ୱପ୍ନ ରହିଛି ଓଡ଼ିଶା ନମ୍ବର ୱାନ୍ ହୁଏ ଏବଂ ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ନବୀନ, ସେ ନିଶ୍ଚିତ ରୂପେ ତାକୁ ଠିକ୍ ଭାବରେ ତୁଲେଇବେ ବୋଲି ସେ ବିଶ୍ୱାସ ରଖିଛନ୍ତି। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।